ପଶ୍ଚିମ ଓଡ଼ିଶାରେ ଛାଇଗଲା ଦୁଃଖର ଲହରୀ। ଆଖି ବୁଝିଲେ ଓଡ଼ିଶାର ଘରେ ଘରେ ସଲାବୁଢ଼ା ନାଥିନ୍ ପରିଚିତ ଥିବା ଶ୍ରୀ ଅଟଲ ବିହାରୀ ପଣ୍ଡା। କେନ୍ତା କରି ତାଙ୍କର ନିଧନ ହେଲା ଯେ ପୁରା ଖବର ଜାଣବାର୍ ଲାଗି ଭିଡ଼ିଓକେ ଲାଷ୍ଟ ତକ ଦେଖିବେ। କିଛି ଦିନ ଆଗରୁ ଶ୍ରୀ ଅଟଲ ବିହାରୀ ପଣ୍ଡାଙ୍କର ସ୍ତ୍ରୀ ମୃତ୍ୟୁବରଣ କରିଥିଲେ, ସେଥିର ଚିନ୍ତାରେ ତାଙ୍କର ଦିହିଁଟା ବିଗିଡ଼ି ଯାଇଥିଲା। ପରେ ପରେ ତାହାକୁ ବୁର୍ଲା ଡାକ୍ତରଖାନାକେ ନିଆଯାଇଥିଲା। ସେଠାନେ ପ୍ରାୟ 12 ଦିନ ତକ ଚିକିତ୍ସା ହେଲା ପରେ ତାହାକୁ ଟିକେ ଭଲ ଲାଗିଥିବାର୍ ଲାଗି ଘରକେ ଅଣାଯାଇଥିଲା। ହେଲେ ଘରେ ଥିଲା ବେଲ୍କେ ତାଙ୍କର ଦିହିଁଟା ଫେର୍ ଘେ ଅଚାନକ ବିଗିଡ଼ି ଯାଇଥିଲା। ତେହେରୁ ତାହାକୁ ଫେର୍ ବୁର୍ଲା ହସ୍ପିଟାଲକେ ନେବାର୍କେ ପଡ଼ିଥିଲା। ହେଲେ ଦିନାଦୁ ପରେ ତାଙ୍କର ମୃତ୍ୟୁ ଘଟିଛେ। 5 ଜୁନ୍ 2021 ସକାଳର 3:45 ସେ ଇହଲୀଲା ତ୍ୟାଗ କରିଛନ୍। ଆଉ ଆମର ପାଖେ ନାଇଁନ ସଲାବୁଢ଼ା, ଯିଏକି ସମ୍ବଲପୁରୀ ସଂସ୍କୃତି ଆଉ ପରମ୍ପରାକେ ସାରା ବିଶ୍ୱରେ ପରିଚିତ କରାଇ ପାରିଛନ୍। ସଲାବୁଢ଼ା ଆଦିମ ବିଚାର, ସଲାବୁଢ଼ାର ବଦଲା ଏନ୍ତା ଫିଲ୍ମ ମାନେ ବନେଇକରି ସେ ଇଣ୍ଟରନ୍ୟାସନାଲ ପ୍ରାଇଜ୍ ବି ପାଇଛନ୍। ତାଙ୍କର ଆଜି ନିଧନ ହେଇଛେ। ଦୀର୍ଘ 91 ବର୍ଷେ ତାଙ୍କର ଜୀବନ ଯାଇଛେ। ବୁର୍ଲା ହସ୍ପିଟାଲ ନୁ ତାହାକୁ ରଖାଯାଇଥିଲା। ଆଜି 3:45 ତାଙ୍କର ମୃତ୍ୟୁ ଘଟିଛେ। ତାଙ୍କର ଅମର ଆତ୍ମା ଲାଗି ଭଗବାନ ଠାନେ ପ୍ରାର୍ଥନା ଯେ ତାଙ୍କର ଆତ୍ମାକେ ସଦ୍ଗତି ମିଳୁ।